ଜଣେ ଏମିତି ଦେବତା ଯିଏ ନୃତ୍ୟ କରନ୍ତି ଏବଂ ତାଙ୍କ ତାଣ୍ଡବ ତଳେ କମ୍ପିଥାଏ ସମସ୍ତ ବ୍ରହ୍ମାଣ୍ଡ। କିନ୍ତୁ ଏହି ତାଣ୍ଡବ କାହିଁକି ହୋଇଥାଏ? ବିନାଶ ପାଇଁ ନୁହେଁ, ବରଂ ଏହା ଅନ୍ତରରୁ ଆରମ୍ଭ ହୁଏ ନୂଆ ସୃଷ୍ଟିର। ଚାଲନ୍ତୁ ଆଜି ଜାଣିବା ଶିବ ତାଣ୍ଡବର ଗଭୀର ଅର୍ଥ, ଯାହା ଆପଣଙ୍କ ଜୀବନ ଦୃଷ୍ଟିକୋଣକୁ ବଦଳାଇ ଦେବ। ତାଣ୍ଡବ ମାନେ କେବଳ ଉଗ୍ର ନୃତ୍ୟ ନୁହେଁ, ଏହା ହେଉଛି ଶିବଙ୍କ ମାଧ୍ୟମରେ ସମସ୍ତ ଜଡ଼ତା, ଅନ୍ୟାୟ ଓ ଅସତ୍ୟର ନାଶ। ଏହି ବିନାଶ ହେଉଛି ଏମିତି ଯେଉଁଠାରୁ ଜନ୍ମ ହୁଏ ଏକ ନୂଆ ଆଶା, ନୂଆ ବିଚାର ଏବଂ ନୂଆ ଜୀବନ। ଶିବଙ୍କ ତିନି ରୂପ ଯଥା ସୃଷ୍ଟିକର୍ତ୍ତା ମାନେ ବ୍ରହ୍ମା, ରକ୍ଷକ ମାନେ ବିଷ୍ଣୁ ଏବଂ ବିନାଶକ ମାନେ ମହେଶ୍ୱର ମଧ୍ୟରେ ଶିବ ତାଣ୍ଡବ ଏହି ତୃତୀୟ ଭୂମିକାକୁ ପ୍ରତିନିଧିତ୍ୱ କରେ। ସେ ଯେତେବେଳେ ତାଣ୍ଡବ କରନ୍ତି, ସେତେବେଳେ ପୁରୁଣା ଦୁଃଖ, ଅନ୍ୟାୟ ଓ ଅବ୍ୟବସ୍ଥା ଧ୍ୱଂସ ହୁଏ, ଯାହାଠାରୁ ଜନ୍ମ ହୁଏ ଏକ ନୂଆ ବ୍ୟବସ୍ଥା ଏବଂ ନୂଆ ଆଲୋକ। ଶିବ ତାଣ୍ଡବ ସ୍ତୋତ୍ର ରାବଣଙ୍କ ଦ୍ୱାରା ରଚିତ, ଯାହାର ପ୍ରତ୍ୟେକ ଶ୍ଲୋକ ଶିବଙ୍କ ତାଣ୍ଡବ ଅବସ୍ଥାକୁ ବ୍ରହ୍ମାଣ୍ଡର କମ୍ପନରେ ଅନୁଭବ କରାଏ। ଏହି ସ୍ତୋତ୍ର ଆମକୁ ବୁଝାଏ ଯେ ତାଣ୍ଡବ ଏକ ଅନ୍ତ, କିନ୍ତୁ ଏହି ଅନ୍ତ ହେଉଛି ଏକ ନୂଆ ଆରମ୍ଭ। ଆମ ଜୀବନରେ ମଧ୍ୟ ଅନେକ ବେଳେ ଗଭୀର ଆଘାତ ଆସେ, ଯେମିତିକି ବ୍ରେକଅପ୍, ନାକାମି ଏବଂ କାର୍ଯ୍ୟ ହରାଇବା। ଆମେ ଭାବୁଛୁ ଏହା ଆମର ଶେଷ, କିନ୍ତୁ ଶିବ ଶିଖାଇଥାନ୍ତି, ଯେଉଁଠି ଶେଷ ହୁଏ ସେଇଠି ହିଁ ନୂଆ ଗଠନ ଆରମ୍ଭ ହୁଏ। ଏହା ହେଉଛି ତାଣ୍ଡବର ଶ୍ରେଷ୍ଠ ସନ୍ଦେଶ। ତାଣ୍ଡବ କେବଳ ଶିବଙ୍କ ନୃତ୍ୟ ନୁହେଁ, ଏହା ହେଉଛି ଆମ ମନ, ଆତ୍ମା ଓ ବୃଦ୍ଧିର ଜାଗରଣ। ଯେଉଁ ଅନ୍ଧାରକୁ ସେ ଧ୍ୱଂସ କରନ୍ତି, ସେଇଠି ଆଲୋକ ଅସ୍ତିତ୍ୱ ଗ୍ରହଣ କରେ। ଶିବ ତାଣ୍ଡବ ଏକ ବିନାଶ ନୁହେଁ, ଏହା ହେଉଛି ପୁନର୍ଜନ୍ମର ଗାଥା। ଆପଣ ଜୀବନରେ ତାଣ୍ଡବ ମୁହୂର୍ତ୍ତକୁ ଏଭଳି ଦୃଷ୍ଟିରେ ଦେଖନ୍ତୁ, ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ। ହର ହର ମହାଦେବ।